ଯଦି ଆମ ବରପୁତ୍ରମାନଙ୍କୁ ଜାଣିବା ନାହିଁ, ତାକୁ ସମ୍ମାନିତ କରିବା ନାହିଁ, କେବଳ ଜଣଙ୍କର ନାଁରେ ଯଦି ସବୁ ନାମ ଗୁଡ଼ିକ ଆମେ ସ୍କିମ୍ ଗୁଡ଼ିକ ଯୋଡ଼ିଦେବା, ତାହେଲେ ମଧ୍ୟ ବାସ୍ତବରେ ଆମେ ଓଡ଼ିଶାର ଅସ୍ମିତାକୁ ସେଇଠି ଆମେ ସଙ୍କଟରେ ପକେଇ ଦେଉଛନ୍ତି। ଏହା ତାର ଗୋଟିଏ ନମୁନା ସଦୃଶ୍ୟ। ଆଜି ଦେଖନ୍ତୁ ସେଇ 1957ର ମହାନ ବିପ୍ଳବୀ ଶହୀଦ ମାଧ ସିଂ। ଏ ମାଧ ସିଂ ବରଗଡ଼ ଜିଲ୍ଲା ଅନ୍ତର୍ଗତ ଘେସ ଜମିଦାରୀର ଆଦିବାସୀ ବିଞ୍ଝାଲ ଜମିଦାର ମାଧ ସିଂ ଥିଲେ। ଇଏ ଜଣେ ଆମ ଓଡ଼ିଶାର ଅସ୍ମିତା। ଇଂରେଜମାନଙ୍କ ବିରୁଦ୍ଧରେ ସେ ଲଢ଼େଇ କରିଥିଲେ ଏବଂ ସଂଘର୍ଷ କରିଥିଲେ। ସଂଘର୍ଷର ଗୋଟିଏ ସ୍ୱତନ୍ତ୍ରତା ଥିଲା। 356 ଟଙ୍କା ଖଜଣା ପୈଠ କରିକିରି ନିଷ୍କପଟ ଜମିଦାରୀ ଶାସନ ଭୋଗ କରିବାକୁ ସେତେବେଳେ ପ୍ରଶାସକ କୋକବର୍ଣ୍ଣ ଦେଇଥିବା ଗୋଟିଏ ଲୋଭନୀୟ ପ୍ରସ୍ତାବକୁ ସେ ଘୃଣାର ସହ ପ୍ରତ୍ୟାଖ୍ୟାନ କରିଦେଇଥିବା ସେଇ ମାଧ ସିଂ, ଜଣେ ଆଦିବାସୀ ବିଞ୍ଝାଲ ଜମିଦାର ମାଧ ସିଂ, ଆଜି କିଭଳି ଭାବରେ ସେ ତାର ଦେଶ ପ୍ରତି ନିଜକୁ ବଳିଦାନ ଦେବାର ଏବଂ ସ୍ୱାଧୀନତା କରିବାର ଉତ୍ସାହ ପ୍ରଦାନ କରିଥିଲା 1857 ମସିହାରେ। ଏବଂ ଅଧୁନା ଯେଉଁ ଛତିଶଗଡ଼ ଅନ୍ତର୍ଗତ ସୋନାଖାନର ସ୍ୱାଧୀନଚେତା ଜମିଦାର ଆଉ ଜଣେ ଥିଲେ ବୀର ନାରାୟଣ ସିଂ, ସେ ଥିଲେ ମାଧଙ୍କର ଜ୍ୱାଇଁ ଥିଲେ ସିଏ। ଏବଂ ମାଧଙ୍କ ଦ୍ୱିତୀୟ ପୁତ୍ର କୁନ୍ଦଳଙ୍କର ସମୁଦି ମଧ୍ୟ ସେ ଥିଲେ। ଇଂରେଜ ପ୍ରଶାସନ ଦ୍ୱାରା ତାଙ୍କୁ ଫାଶୀ ଦିଆଯିବା ଘଟଣା ମାଧଙ୍କୁ ଅଧିକ କ୍ରୋଧିତ କରିଦେଇଥିଲା। ଏବଂ ସେ ମାଧ ସିଂ ଲଢ଼େଇ କରିବା ପାଇଁ ଯେତେବେଳେ ଶପଥ ନେଲେ, ସେହି ସମୟରେ ବୀର ସୁରେନ୍ଦ୍ର ସାଇଙ୍କୁ ସେ ସମର୍ଥନ କରିଥିଲେ। 1957 ମସିହାରେ ହଜାରିବାଗ ଜେଲରୁ ମୁକ୍ତ ହୋଇ ସୁରେନ୍ଦ୍ର ସାଇଙ୍କ ସମ୍ବଲପୁର ପ୍ରତ୍ୟାବର୍ତ୍ତନ ମାଧ ସିଂ, ତାଙ୍କର ପୁତ୍ର ହଟେ, କୁଞ୍ଜଲ, ବୈରୀ ପ୍ରମୁଖଙ୍କୁ ଅତ୍ୟଧିକ ଉତ୍ସାହିତ କରିଦେଇଥିଲା। ସମ୍ବଲପୁର ବିଦ୍ରୋହ ନିମନ୍ତେ ପ୍ରସ୍ତୁତ କରାଯାଉଥିବା ରଣନୀତିର ମୁଖ୍ୟ ଅଂଶୀଦାର ଥିଲେ ଘେସ ଜମିଦାର ଏବଂ ତାଙ୍କର ପରିବାରବର୍ଗ। ସେହି ରଣନୀତି ଅନୁଯାୟୀ ସିଂହଡ଼ା ଘାଟିକୁ ଅବରୋଧ କରିବା ଦାୟିତ୍ୱ ମାଧ ସିଂଙ୍କୁ ଦିଆଯାଇଥିଲା। ବୀର ସୁରେନ୍ଦ୍ର ସିଂ ଦାୟିତ୍ୱ ଦେଇଥିଲେ ଏବଂ ମାଧ ସିଂ ତାଙ୍କ ଜ୍ୟେଷ୍ଠ ପୁତ୍ର ହଟେଙ୍କ ନେତୃତ୍ୱରେ ଘେସ ବାହିନୀ ସହ କ୍ୟାପ୍ଟେନ୍ ଉଡ୍ ବ୍ରିଜ ଶେକ୍ସପିୟର ପ୍ରମୁଖ ସେନାଧ୍ୟକ୍ଷ ତାଙ୍କ ସହିତ ବାରମ୍ବାର ସେହି ସିଂହଡ଼ା ଘାଟିଠାରେ ତାଙ୍କର ସଂଘର୍ଷ ହୋଇଛି। ଏବଂ ମାଧ ସିଂ ତାଙ୍କର ଗରିଲା ଯୁଦ୍ଧ ମାଧ୍ୟମରେ ଶହ ଶହ ଇଂରେଜ ସୈନ୍ୟମାନଙ୍କୁ ହତ୍ୟା କରିଥିଲେ ଏବଂ ତାଙ୍କୁ ଘୋଡ଼େଇ ଦେଇକି ପଛକୁ ଫେରେଇ ଦେଇଥିଲେ। ଏ ପ୍ରକାର ଉଦ୍ୟମ ଶକ୍ତି ସାହସ ପ୍ରଦର୍ଶନ କରିଥିଲେ ସେହି ମାଧ ସିଂ। 1958 ମସିହାରେ ଏକ ଅସତର୍କ ମୁହୂର୍ତ୍ତରେ ଘେସ ଆକ୍ରମଣ କରି କ୍ୟାପ୍ଟେନ୍ ଫରେଷ୍ଟର ସେହି ସେତେବେଳେ ବୃଦ୍ଧ ହୋଇଯାଇଥିଲେ ଜମିଦାର ମାଧ ସିଂ, ତାଙ୍କୁ ଏକ ଷଡ଼ଯନ୍ତ୍ର ମାଧ୍ୟମରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ଘେସ ଗ୍ରାମରେ ଅଗ୍ନି ସଂଯୋଗ କରି ତାକୁ ଭସ୍ମୀଭୂତ କରିଦେଇଥିଲେ। ସେହି ବର୍ଷ ଡିସେମ୍ବର 31 ଦିନ ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଆଯାଇଥିଲା ମାଧ ସିଂଙ୍କୁ। ମାଧଙ୍କ ପରେ ତାଙ୍କ ତିନି ପୁତ୍ର, ନାତି ଗୋବିନ୍ଦ ତଥା ବିଶ୍ୱସ୍ତ ସହଯୋଗୀମାନେ ସୁରେନ୍ଦ୍ର ସାଇ ଏବଂ ଅନ୍ୟାନ୍ୟ ବିପ୍ଳବୀଙ୍କ ସହିତ ତାପରେ ମଧ୍ୟ ସେମାନେ ଲୁଚି ଛପିକି ଦୀର୍ଘ କରାଯାଏ ଖରିଆର ଅଞ୍ଚଳର ନୂଆ ନୂଆ ଘାଟିମାନ ସ୍ଥାପନ କରି ବିଦ୍ରୋହୀଙ୍କୁ ଅଧିକ ଉତ୍ସାହିତ କରିକି ଏ ସଂଘର୍ଷ ଜାରି ରଖିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ହଟେଙ୍କୁ ଇଂରେଜମାନେ ତାଙ୍କୁ ଧରିକି ଦୀପାନ୍ତର କରିଦେଇଥିଲେ ଏବଂ ଦୀପାନ୍ତର କରିଦେବା ପରବର୍ତ୍ତୀ ପର୍ଯ୍ୟାୟରେ ଦହନୀୟ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। କୁଞ୍ଜରୀଙ୍କୁ ଫାଶୀ ଦିଆଯାଇଥିଲା, ଯିଏକି ମାଧ ସିଂଙ୍କର ଦ୍ୱିତୀୟ ପୁତ୍ର, ଏବଂ ତୃତୀୟ ପୁତ୍ର ବୈରୀଙ୍କୁ ଆଜୀବନ କାରାବାସ ଦିଆଗଲା ଏବଂ ତାଙ୍କୁ ବସନ୍ତ ରୋଗ ଯେତେବେଳେ ହୋଇଗଲା ତାଙ୍କୁ ଚିକିତ୍ସା କରାଗଲା ନାହିଁ, ଛଟପଟ ହୋଇକରି ତାଙ୍କର ଜୀବନ ଶେଷରେ ଚାଲିଯାଇଥିଲା। ଏବଂ ଚତୁର୍ଥ ଭାଇ ଐରୀଙ୍କୁ ବହୁ ବର୍ଷ ଧରି ଆଗରୁ ଏକ ନିବୁଜ ସୁଡ଼ଙ୍ଗ ଭିତରେ ଲଙ୍କା ମରିଚ ଧୂଆଁ ପ୍ରବେଶ କରା ଇଂରେଜମାନେ ତାଙ୍କୁ ହତ୍ୟା କରିଥିଲେ। ଏହିଭଳି ଭାବରେ ପିତା ପୁତ୍ର ସମେତ ଘେସ ଜମିଦାର ପରିବାରର 5 ଜଣ ତଥା ଜ୍ୱାଇଁ ସମୁଦି ଓ ଆତ୍ମୀୟ ସ୍ୱଜନ ସମସ୍ତେ ସ୍ୱାଧୀନତାର ମହାଯଜ୍ଞରେ ଆତ୍ମାହୁତି ଦେଇ ଭାରତ ବର୍ଷରେ ଏକ ବିରଳ ଉଦାହରଣ ରଖିଯାଇଛନ୍ତି। ଇଏ ହେଲେ ମାଧ ସିଂ। ଏଭଳି ବ୍ୟକ୍ତିତ୍ୱକୁ ଆମେ ଚିହ୍ନଟ କରିବା ଏବଂ ମାତ୍ର କିଛି ଦିନ ଭିତରେ ଚିହ୍ନଟ କରିକିରି ନୂଆ ସରକାର ଯଦି ମାଧ ସିଂ ନାଁରେ ଏକ ବରପୁତ୍ରଙ୍କୁ ଯଦି ସମ୍ମାନିତ କରିବା, ତାଙ୍କ ନାଁରେ ଏକ ଯୋଜନା କରିବା, ଇଏ କ'ଣ ଜୁମଲା? ଇଏ କ'ଣ ଜୁମଲା? ଏହାର ଜବାବ ବିଦେଶ ଦେବେ କି?